କିଏ ବାଛିଛୁ? I am proud of you. ସାର୍ ଆପଣ ହଁ ଇଏ ମୋହନ ନେନା ଝିଅ ଭିତରେ ବିରାଟି। ଆଚ୍ଛା ରୋହନ ବାବୁ ଆପଣ ନେନାକୁ ରିଏଲ ଲଭ୍ କରନ୍ତି ନା ଟାଇମ୍ ପାସ୍? ନାଇଁ ସାର୍ ନୀନା ବହୁତ ବିରଳ। ରୋହନ ବହୁତ ଭଲ ପିଲା। ଯଦି ତମେ ପରମିଶନ ଦବ ଆମେ ମ୍ୟାରେଜ କରିବୁ। ଆରେ ମୁଁ ତ ସେଇଆ ଚାହୁଁଛି ଯେତେ ଶୀଘ୍ର ବାହାଘର ସରିଯିବ ସେତେ ଭଲ। କେତେବେଳେ ଯେ କୋଉ କଥା ଆଉ ରୋହନ ପରି ଜଣେ ଡକ୍ଟର କ୍ୟାଣ୍ଡିଡେଟକୁ ମୁଁ ହାତ ଛଡ଼ା କରିବାକୁ ଚାହୁଁନି। କିନ୍ତୁ ସାର୍ ମୋ ଭାଇ ଭାଉଜ ନ ଜାଣି ଆରେ ବାହାଘର ପରେ ସେମାନେ ବି ଜାଣିବେ କିନ୍ତୁ ପ୍ରଥମେ ତମର କୋର୍ଟ ମ୍ୟାରେଜଟା ତ ସରିଯାଉ। ପ୍ଲିଜ୍ ରୋହନ ତମେ ରାଜି ହେଇଯାଅ। ମୁଁ ତୁମ ସହ ଗୋଟିଏ ଘରେ ଗୋଟିଏ ଛାତ ତଳେ ରହିବାକୁ ଚାହେଁ। ମୁଁ ତୁମ ବିନା ବଞ୍ଚିପାରିବିନି ରୋହନ। ଠିକ୍ ଅଛି ସାର୍ ମୁଁ ନୀନାକୁ କୋର୍ଟ ମ୍ୟାରେଜ କରିବା ପାଇଁ ରାଜି। ଗୁଡ୍ ଭେରି ଗୁଡ୍। ଭାଇ ଆମେ ତ ଯିବୁ। ଯା ମା ଯା। ଆରେ ଲାଇସେନ୍ସ ମିଳିଲା ପରେ ମତେ ଆଉ ପଚାରିବାର ପ୍ରଶ୍ନ ଉଠୁଛି କୋଉଠୁ? ତମେ ଦୁହେଁ ବର୍ତ୍ତମାନ ମୁକ୍ତ ଆକାଶର ବିହଙ୍ଗ। ମୋ ନିରାମିଷକୁ ଆଉ କେହି ପ୍ରତିବାଦ କରିବେନି। ଏଥର ଆସନ୍ତୁ ସାର୍। ଯା ମା ଯା। ଜଗନ ମହାପାତ୍ର ସେଦିନ ତୁମ ଶିକାର ସେ ଯମୁନାଟାକୁ ମୋ ହାତ ମୁଠାରୁ ଛଡ଼େଇ ନେଇଥିଲି। ଶଳା ନେଲୁ ତ ନେଲୁ ଶଙ୍ଖା ସିନ୍ଦୁର ଦେଇ ମଧ୍ୟ ବାହା ହେଇପଡ଼ିଲୁ। ସେଇଦିନଠୁ ମୁଁ ଶପଥ ନେଇଛି ତୁ ଯେମିତି ମୋ ସ୍ୱପ୍ନଟାକୁ ଜାଣି ନେଇଛୁ ମୁଁ ବି ସେମିତି ତୋ ପରିବାରଟାକୁ ଜାଳି ପୋଡ଼ି ପାଉଁଶ କରିଦେବି। କାହାକୁ ଜାଳି ପୋଡ଼ି ପାଉଁଶ କରିଦେବ ଭାଇ? କଣ ହେଇଛି ଆଜି ଏତେ ସିରିୟସ୍ ଜଣାପଡ଼ୁଛ? ତୁ ଏଠି ପୋଲିସ ଚାକିରି କରିଛି ପରା। ଦଲାଲ ଯେଉଁଠି ପୋଲିସ ଶୁଙ୍ଗି ଶୁଙ୍ଗି ସେଇ ଜାଗାରେ ପହଞ୍ଚିଲା। ତାମାନେ କୁଲ ବ୍ରଦର କୁଲ ଶୁଣିବାକୁ ପାଇଲେ ପାର୍କ ପଛପଟେ ବ୍ରାଉନ ସୁଗାରର ବିଜନେସ୍ ଚାଲିଛି। ସେ ଘନ ଘୁଷୁରିଆର ଲୋକମାନେ ଏ ସହରଟାକୁ ନଷ୍ଟ କରିସାରିଲେଣି। ହାତରେ ପ୍ରମାଣ ନଥିବାରୁ ଚୁପଚାପ ବସି ରହିଛି। ନହେଲେ ସତେଜ ସେ ଘନା ଘୁଷୁରାଟା ଗୋଟେ ଭଲ ସମାଜ ସାଙ୍ଗରେ ଘୁଷୁରି ଛଡ଼ା ପେଟ ବସେ ଆଉ ବଳ ପାଠ କହିବ ମୁଁ ବାଣ୍ଟି ଦିଏ। ତମେ ତା ନାଁରେ ମିଛ କହିଛି। ତମେ ତାକୁ କେମିତି ଜାଣିଲ ଭାଇ? ନା ନା ତା ବିଷୟରେ ମୁଁ କିଛି ଶୁଣିଥିଲି। ନା ତା ସହିତ ତମର କିଛି ଘନିଷ୍ଠ ବନ୍ଧୁତା ଅଛି? କୁହ ଭାଇ କୁହ ନା ନା ତା ସହିତ ମୋର କିଛି କୌଣସି ସମ୍ପର୍କ ନାହିଁ। ଡ୍ୟୁଟି ସାରି ଘରକୁ ଆ ମୁଁ ଆସୁଛି। दाल में पूछ तो कला है। हौ देखिबा